ରିଶୁରାଜି କିଣାହେବ ରୂପା ଗିନା ଚାମଚ ଆସିଛି ଏବେ ଜୁଏଲାରୀ ଦୋକାନ ଦେଖୁଛି ଭଲ ଭଲ ଜିନିଷ କ'ଣ ସବୁ ଥୁଆ ହେଇଛି ମୁଣ୍ଡ କେଉଁଟା ନେବ ଦେଖିଲା ତୁ ସେ ତାକୁ ସବୁ ନେବ ଆଉ କ'ଣଟା ନେବ ଭଲ ହେଇଛି ଆପଣ ଦେଖିଲୁ ଏଇଟା ଦେଖିଲୁ ଏଇଟା କେଉଁଟା ନେବ ଦେଖିଲୁ ମୁଣ୍ଡ କିଛି ଭଲ ଜିନିଷ କିଛି ନାହିଁ ଆଉ ଟିକେ ଦେଖୁନାହାନ୍ତି ଆଉ ଦେଖିଲୁ କ'ଣ କ'ଣ ନେବୁ ଦେଖିଲୁ ଏଇପଟେ ଦେଖ ଏଇପଟେ ଦେଖ ବୁଲି ବୁଲି ଦେଖ ଆଉ ଟିକେ ମିଡିୟମଟା ଏଇ ଦେଖ ବୁଲି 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 ମିଡିୟମଟା ହେଲେ ଭଲ ଲାଗିବ ଗୁଡ ଦେଖ ଗୁଡ ଦେଖ ଗୁଡ ଦେଖ କୋଡା ନବ ଦେଖିଲୁ ଦେଖିଆ କୋଡା ନବ ଦେଖ ନ ଏଇଟା କୋଡା ଦେଖିନ ଗୁଡ କୋଡା ନବ ଦେଖିଲୁ ପ୍ଲେନ ରହିଲେ ଭଲ ଲାଗିବ ଜାଣନ୍ତି ଆଉ କଣ ଟିକେ ଅଛି ଦେଖାନ୍ତୁ ଗୁଡ ଦେଖ ତାପୁ ଦେଖିଲୁ କୋଡା ନବ ଦେଖିଲୁ ପ୍ଲେନ ର କିଛି ନାହିଁ ପ୍ଲେନ ର ଦେଖାନ୍ତୁ ତାପୁ କୋଡା ନବ ଦେଖିଲୁ ପ୍ଲେନ ର ଟିକେ ମିଡିୟମ ର ଦେଖାନ୍ତୁ ଏଇ ତା କୋଡା ଭଲ ଟିକେ ଏଇଟା ପ୍ଲେନ୍ ବାଲା ଭିତରେ ହେଇଥିବ ବାହାର ଚିତ୍ର ଥିବ ଏମିତି ଦେଖିଲେ ହବ ମୁଁ ଡିସୁ ଦେଖିଲୁ ଏଇଟା ହବ ତ ଦେଖିଲୁ ସିଏ ଗୋଟେ ଧଇଲାଣି ଦେଖୁନ ସେଇଟା ହବ ଦେଖିଲୁ ପାପୁଟା ହବ ଦେଖିଲୁ ଏଇଟା ନବ କି ମାମା ପାପୁ ଏଇଟା ହବ ହବ ଏଇଟା ଆଉ ଦେଖାଇଲେ ଏପଟେ ଦେଖିଲୁ ପାପୁ ଦେଖିଲୁ ଏଇଗୁଡ଼ାକ କେଉଁଟା ତୁ ନବୁ ଆଉ କେଉଁଟା ଚଏସ୍ ହେଉଛି ତୋର ଏଇଟା ନବ ଏଇଟା ଭଲ ଲାଗୁଛି ଚାମଚଟା ଗିନାଟା କେତେ ଓଜନ ହବ ଟିକେ ଦେଖିବେ ଆର ପାଇ କମ୍ବୋ ସେଟ୍ ନାହିଁ ୟାର ମୁଁ ପୁରା ସେଟ୍ ଛୋଟ ଛୋଟ ଗିନା ତମେ ତମ ସବୁ ସେଟ୍ ନାଇଁ ଏଇ ଗୋଟା ଆଗ ନବା ପଛରେ ଆସି ନବା ସବୁ ଏଇଟା ତୋର ହବ ଗିନା ଚାମଚରେ ଖାଉ ଶୁ ଏଇଟା ତୋର ହବ ତୋର ଏଇଟା ଟିକେ ଦେଖନ୍ତୁ କେତେ କ'ଣ ଅଛି ଏଇଟା ଭଲ ଦେଖାଯାଉଛି ଆମ ରିସ ପାଇଁ ରିସୁର ଏଇଟା ନେଲେ ଏଇଟା ସବୁ ଖାଇଦେବୁ ତା ଦେହରେ ଦୁଷ୍ଟ ହେଉଛୁ ଖାଉ ଆଠ ଓଜନ ଟିକେ ନାହିଁ ଏଇଠି କ'ଣ କଲାଣି ଅଛି ଯାର ଖେଳ ହେଲାଣି ସେଇଟା ନେଇଯା ହୀରା ଗୁଡ଼ା ଲାଗିଛୁ ହୀରା ଗୁଡ଼ା ଉପାଡ଼ି ନେଇଯା କାନ୍ଥ ସବୁ ନେଇଯିବ ଏଇଟା କ'ଣ ଧରୁଛୁ କିରେ ତା ଜିନିଷ ସେ ଆଣିଲା ସେଥିପାଇଁ ସେ ଜିନିଷ ଆଣିକି ଧରିଛି ଖେଳି ଖେଳି କରୁଛି ଖାଇଦେ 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 କେମିତି ଖାଇବ କେମିତି ଖାଇବ ଆଉଥରେ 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 ଖାଇଦେ ଖାଇଦେଲା ଆଉ ବାପୁ ତାହେଲେ ଜାଣିଛି କେମିତି ଖାଇବ ଆଉ ନା ବାପୁ ଆଉଥରେ ଖାଇଦେ ଆଉଥରେ ଖାଇଦେ ଜାଣିଛି ଆଉ ଗିନା ମୁଁ ରୂପା ଗିନା ଆଣିଛି ଆଉ ରୂପା ଗିନା ଚାମଚ ଆଣି ଖାଉଛୁ ବୁଝିଲେ ମୁଠୁଆ କେମିତି ଖାଆନ୍ତି ଏଇଠି ସୁନା ଭଳିଆ ଖାଇଦେଉଛି ଆଉ ହଁ ଆଗରୁ କୋଉଠି ଖାଇନଥିଲା କହିଲା କିଛି ନଥିଲା ଖାଇଦେଉଛି ଦେଇଦେଲେ ଗଲା ପାପୁ ମତେ ଟିକେ କହିଦେ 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 ମତେ ଟିକେ ମତେ ଟିକେ ପାପୁ କାଇ ମତେ ଟିକେ କହିଦେ ମତେ ଟିକେ କହିଦେ ମତେ ଟିକେ କହିଦେ ଆଉ ତୋର ନୂଆ ଚାମୁଛି ନୂଆ ଗିନା ଆସିଲା ମତେ ଟିକେ କହିଦେବୁନି ଦେଇଦେଉଛି ପାପୁ ଖାଇବାକୁ ତାପରେ ଆମ ଲିଚୁ ଖାଲି ନିତୁମ ଖାଲି ଖାଇଦେବ ମତେ ଦେଉଛୁ ଖାଲି ତମେ ଟିକେ ଖାଇଦିଅ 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 ଘୁଁ ଘୁଁ କରିଦେଲା ଟିକେ ଆମ ରିସୁ କାଇ ରିସୁ ପୁରା ଆଜି ନୂଆ ଥଳିଆ ଚାମଚ ଆସିଯାଇଛି ରିସୁ ଆଜି ଖାଇ ଖାଇ କରିଦେବ ସବୁ ଯାକ କହିଦେ କହିଦେ ମାଆକୁ କହିଦେ ମାଆକୁ କହିଦେ ମାଆକୁ କହିଦେ ଆଉ ଟିକେ କହିଦେ ମାଆ ବଙ୍ଗା ମାଆକୁ ମିଛି ମିଛିଆ କହିଦେଉଛୁ ଏଇଠି ଗୁନ୍ଥୁନୁ ଖାଇଦେ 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 ଆଉ ଟିକେ